जेन पांडवान जीवे मिलसे सफल गुटका गुटका मिलसे आ पीढ़ी मैंने से गुटका दुनिया में हजी आ पान पुड़िया जेनता कि बनालाटा बहुत कम मिलसी बहुत कम जगह मिलसी आज आम जनता पान बनाऊ मीठा पान बनाऊन देखो पान खाऊ पान टेस्ट खाने पजाइम देखो पान बनाबा କେତେ ବର୍ଷ ପାନ ଦୋକାନ କରୁଛ ପଇଁତିରିଶ ଚାଳିଶ ବର୍ଷ ହେଇଗଲା ଦାଦା ନୂଆ ପିଢ଼ି ପାନ ପୁନା ଖାଉଛନ୍ କା ଖାଉଛନ୍ ଗୁଟକା ଉପରେ କାଣା କହ ପାନଟା ଖାଇବାଟା ଭଲ ବୁଢ଼ିଆଟା ଏତେ ଇଏ ନା ଯେନ୍ତା ଯାତ୍ରା ଠିକ୍ ଚାଲିଛି ତ ଏଥର ବୁଢ଼ିଆ ଖୁସ୍ ହଉ ଦାଦା ଗୁଟକା ଉପରେ ଆପଣ କାଣା କହିବେ ନୂଆ ପିଢ଼ି ଭଲ ନୁହେଁ କେନ୍ଦ୍ର ଲଗୁଛି ଯଦି ନା ମାନବାର ପାନଟା ଶରୀର ଲାଗି ଭଲ ପାନଟା ଭଲ ମିଠା ପାନ ସାରା ପାଞ୍ଚ ଭଲ ହଁ ଭଲ ପାଚନ ଶକ୍ତି ଭଲ ମନେ